ହେଇ ହେଉଛି ସୁମେରୁ ପର୍ବତ। ଜୟ, ଏଠାରେ ମୁଁ କରିବି କଠୋର ତପସ୍ୟା। ହଁ, କଠୋର ତପସ୍ୟା। ସୁମେରୁ ପର୍ବତ ପାଦ ଦେଶରେ ପାଦ ଥାପିଲେ ହୁଏ ବଜ୍ରପାତ। ତାମାନେ ମୋ ଜୀବନ ପ୍ରତି ଅଛି କି ବିପଦ? ଠିକ ଅଛି, ହେଇ ଶିଳା ପରେ ବସି ଆରମ୍ଭିବି ମୋର ତପସ୍ୟା। ହଁ, ଆରମ୍ଭିବି ତପସ୍ୟା। ବ୍ରହ୍ମଦେବାୟ ନମଃ। ବ୍ରହ୍ମଦେବାୟ ନମଃ। নির্বোধ নাবিদত্য ভাবিছি তবে তুষ্ট করি পিতামহ ব্রহ্মাঙ্ক সিদ্ধি লাভ করিব যুগ যুগ পাই। নয় তা আশা কেবে নহিব পূরণ। আজি তাকে বদ্ধ করি পঠাই দেবী সেই জন্তপতি যমঙ্ক নিকটে। রে রে নির্বোধ নাবিদত্য, মো আজি ততে কেবে ন করিবি ক্ষমা। মো আজি ততে বদ্ধ করি পঠাই দেবী যমঙ্ক নিকটে। মো আজি ততে ତୁମେ ଏ କ'ଣ କରୁଛ? କାହା ନାମ ତୁଣ୍ଡରେ ଅଛି ତ ତୁମେ ଶୁଣି ପାରୁଛ କି ନାହିଁ? ତାକୁ ହତ୍ୟା କଲେ ନିନ୍ଦା ଲାଗିବ ଆମ୍ଭରି ମସ୍ତକେ। নয় মহাদেব নয়, মহিষକୁ বর দেই সমগ্র বিশ্বକୁ বিষাক্ত জଳରେ নষ্ট কলা ভরি এ নাভিদত্যକୁ বর প্রদান করি এ সমগ্র বিশ্বକୁ নষ্ট করিব। নয় তাহা কেবে নহিবা সম্ভব। দেবরাজ ইন্দ্র পিতামহ, শত্রুକୁ ନ ଦେଖି ହେଲେ ଉତ୍ତେଜିତ ପିତାମହ, ଦୁର୍ବଳ ବୋଲି କହିବ ଜଗତ। ଆଉ ତୁମେ ନିନ୍ଦନୀୟ ହେବ ହିଁ ଦେବ ସମାଜରେ। নয় পিতামহ নয়, বিছুয়াতি বৃক্ষটাକୁ ନ ଉପାଡ଼ି ଭାବିଛ ଯନ୍ତ୍ରଣା ଦେବ ସକଳ ଦେବତା ମଣ୍ଡଳୀ। ମୁଁ ହେଉଛି ଦେବରାଜ ଇନ୍ଦ୍ର, ଭୁଲି ନାହିଁ ଦାନବ ମାନଙ୍କର ଅତ୍ୟାଚାର ମୋହର ଅନ୍ତରୁ। କ'ଣ କହିଲ ଦେବରାଜ? ତୁମେ ପୁଣି ଭୁଲି ପାରୁନାହ ଏଇ ରାକ୍ଷସ ମାନଙ୍କର ଅତ୍ୟାଚାର? ହଁ ପିତାମହ, ଭୁଲି ନାହିଁ କେବେ ମଧ୍ୟ ଦାନବ ମାନଙ୍କର ଅତ୍ୟାଚାର ମୋହରି ଅନ୍ତରୁ। ଦେବରାଜ ଇନ୍ଦ୍ର ପିତାମହ, ମୁଁ ତୁମକୁ ଭଲରେ କହୁଛି ଏ ସ୍ଥାନ ପରିତ୍ୟାଗ କରି ଚାଲିଯାଅ। ଶୁଣ ପିତାମହ, ଆସବ ଶୁଣ ଭୋଳାନାଥ, ନାଗ ଛୁଆକୁ ଯେତେ ସ୍ନେହ ଆଦର ଦେଇ ପୋଷିଲେ ମଧ୍ୟ ଦିନେ ନା ଦିନେ ସହିବାକୁ ପଡ଼ିବ ତାହାର ବିଷାକ୍ତ ଜ୍ୱାଳାକୁ। ଆଉ ଏ ନାଭିଦତ୍ୟକୁ ପୁନଃ ପ୍ରଦାନ କରି ତୁମେ ଦିନେ ହରାଇବ ତୁମର ସମ୍ପଦ। ବାଜି ମାରି ଯାଉଛି ଏ ଦେବରାଜ ଇନ୍ଦ୍ର। ପିତାମହ ବ୍ରହ୍ମା, ସତ୍ୟ ନିକଟରେ ଅସତ୍ୟ, ଧର୍ମ ପାଖରେ ଅଧର୍ମ ନଥିଲେ ସୃଷ୍ଟି କଣ ସଞ୍ଚାର ହୁଅନ୍ତା? ପାପି ତପି ନଥିଲେ ଠାକୁର ଠାକୁରାଣୀଙ୍କର କଣ ଆବଶ୍ୟକ ପଡ଼ନ୍ତା? ବ୍ରହ୍ମଦେବ ଆବଶ୍ୟକ ପଡ଼ନ୍ତା? ଆଉ ବେଛ କାହିଁକି ନାଭିଦତ୍ୟକୁ ଦିଅ ବରଦାନ। ଅବଶ୍ୟ ଅବଶ୍ୟ ମହାଦେବ, ଆପଣଙ୍କ ବାକ୍ୟ ରକ୍ଷା କରି ଆଜ ନାଭିଦତ୍ୟକୁ ବରଦାନ କରିବେ ପ୍ରଦାନ। ହଁ ମହାଦେବ, ହଁ। ପୁତ୍ର ନାଭିଦତ୍ୟ, ନେତ୍ର ଖୋଲ ପୁତ୍ର ନାଭିଦତ୍ୟ, ନେତ୍ର ଖୋଲ। ଦେଖ ତୁମ ସମ୍ମୁଖରେ ଦଣ୍ଡାୟମାନ ପ୍ରଜାପତି ବ୍ରହ୍ମା।
প্রণাম পিতা ঘেনন্তু মোর শত প্রণিপাত প্রণাম ঘেনন্তু ভোଳାନାଥ ଶିବ নাভিদত্য তথা आयुष्मान भव उठ पुत्र उठ नाभिदत्य नाभिदत्य পিতা तुमरी तपस्या होइछि प्रसन्न तेणु तुमे सत्य वाक्य करंतु प्रकाश পিতা পুত্র ମାନଙ୍କର ଅଭିଶାପ କ'ଣ ପିତାକୁ ନଥାଏ ଗୋଚର पुत्र କୁହନ୍ତୁ ପିତା अवश्य अवश्य पुत्र मु हेउछि सृष्टिर ईश्वर ପିତା ଆଉ ସୃଷ୍ଟିର ଈଶ୍ୱର ହେଇ ମୁଁ କ'ଣ ଜାଣି ନାହିଁ ତୁମ୍ଭରି ପ୍ରକୃତି ପିତା ପୁତ୍ର ଶୁଣ ପୁତ୍ର ତୁମ ରାକ୍ଷସ କୁଳଟାକୁ ଯେତେ ସମ୍ମାନ ଦେଇ ଗଢ଼ିଲେ ମଧ୍ୟ ତାଙ୍କେମାନେ ସଦାସର୍ବଦା ସ୍ୱାର୍ଥ ପର ଭଳି କରୁଛନ୍ତି କାର୍ଯ୍ୟ ପିତା ସେଥିପାଇଁ ଲାଗ ଏଇ ସନ୍ଦେହ ତୁମ ଦାନବ ବଂଶରେ ମହାଦେବ ମହାଦେବ ତୁମ ଦେବତା ମାନେ ସୃଷ୍ଟି କରିଛନ୍ତି ସ୍ୱାର୍ଥପର ପଥକୁ ନାଭିଦତ୍ୟ ତା ଛଡ଼ା ଆମେ ଦାନବ ମାନେ ସେଥିରୁ ବାଦ ଯିବୁ କିପରି ପୁତ୍ର ନାଭିଦତ୍ୟ ପିତା ତେବେ ତୁମେ କ'ଣ ମନେ ମନେ ଚିନ୍ତା କରିଛ ପୁତ୍ର କ'ଣ ମନେ ମନେ ଚିନ୍ତା କରିଛ ପିତା କୁହ ପୁତ୍ର ଆପଣ ଦିଅନ୍ତୁ ମତେ ଆପଣଙ୍କର ବଜ୍ର ଅସ୍ତ୍ର କାରଣ ସମୁଦ୍ର ମନ୍ଥନରୁ ଜାତ ହୋଇଥିଲା ଅମୃତ ଆଉ ସେ ପାଷାଣ୍ଡ ନାରାୟଣ ନାରୀ ବେଶ ଧରି ବାଣ୍ଟିଲା ଅମୃତ ଦେବତାଙ୍କ ପାତ୍ରେ ନାଭିଦତ୍ୟ ଆମ୍ଭ ଦାନବ ମାନଙ୍କୁ ଦେଇଥିଲେ ହଳ ହଳ ବିଷ ଠିକ କହିଛୁ ନାଭିଦତ୍ୟ ସେ କବଡି ଲମ୍ବଟି ମାୟାଧର ପାଇଁ ରହିଲା ମୋ ଶକ୍ତିର ପରାକାଷ୍ଠା ବୁଡ଼ିଗଲା ମୋ ଶକ୍ତିର ପରାକାଷ୍ଠା ବିଚାରନ୍ତୁ ବ୍ରହ୍ମଦେବ ମୁଁ ଦେଖେ ଯେଉଁଠାରେ ମାୟା ରଚନା କରୁଛି ସେ କବଟି ଲମ୍ବଟି ମାୟାଧର କାରଣ ସର୍ବ ପରେ ମୁଁ ହେଉଛି ଦେବ ଦେବ ମହାଦେବ ଦୁର୍ଜଟି ଶଙ୍କର ପିତା ପୁତ୍ର ନାଭିଦତ୍ୟ ପିତା ଅବଶ୍ୟ ଅବଶ୍ୟ ପ୍ରଦାନ କରିବି ବର ଇସ୍ପିତ ବରଦାନ ପିତା ହଁ ପୁତ୍ର ତେବେ ତେବେ ଆପଣ ମତେ ଦିଅନ୍ତୁ ଆପଣଙ୍କର ବଜ୍ର ଅସ୍ତ୍ର ଅବଶ୍ୟ ପୁତ୍ର ଆପଣଙ୍କ ଅପମାନର ନେବି ଚରମ ପ୍ରତିଶୋଧ ଅବଶ୍ୟ ପୁତ୍ର ଦିଅନ୍ତୁ ପିତା ଅବଶ୍ୟ। ଦିଅନ୍ତୁ ମତେ ଆପଣଙ୍କ ବଜ୍ର ଅସ୍ତ୍ର এই নিয় পুত্র নিয় মোর ব্রহ্মাস্ত্র এই ধারণ কর পুত্র এই ধারণ কর শুণ পুত্র মোর আশীর্বাদরে বিজয় হুয়া এই ত্রিপুর মণ্ডলী পিতা কিন্তু মোর গোটিয়ে কথা সদা সর্বদা স্মরণ রাখিব পুত্র পিতা ହଁ ପୁତ୍ର ସଦା ସର୍ବଦା ଧର୍ମ ପଥରେ ଏ ଅସ୍ତ୍ରକୁ କରିବ ପ୍ରୟୋଗ ପିତା ଆଉ ଯଦି ଧର୍ମ ପଥ ପରିତ୍ୟାଗ କରି ପିତା ଅଧର୍ମ ପଥରେ ଏ ଅସ୍ତ୍ରକୁ କରିବ ପ୍ରୟୋଗ ପିତା ତେବେ ଅସ୍ତ୍ର ହୋଇବ ନିଷ୍କ୍ରିୟ ଆଉ ସେହି ଯୁଦ୍ଧ ଭୂମିରେ ତୁମେ ହୋଇବ ପତନ ହଁ ପୁତ୍ର ସେହି ଯୁଦ୍ଧ ଭୂମିରେ ତୁମେ ହୋଇବ ପତନ ପିତା পিতামহ ব্রহ্মা ত্রৈকলমথ ব্রহ্মাস্ত্র ଯେଉଁ ଅସ୍ତ୍ରରେ ଧ୍ୱଂସ ହେବ ସୁନାର ସଂସାର
ନିଶ୍ଚୟ ନିଶ୍ଚୟ ପିତାଙ୍କ ଅପମାନର ନବି ଚରମ ପ୍ରତିଶୋଧ ଅପେକ୍ଷା କର ଦେବ ରାଜେନ୍ଦ୍ର କଳେ ଫଳେ କୌଶଳ ନେବି ତୁମ ଠାରୁ ଚରମ ପ୍ରତିଶୋଧ କାରଣ ମୁଁ বিষাক্ত নভি দৈত্য ভদ্র ঠারু বিষাক্ত বাঘ ঠারু ভয়